ଆପଣ ଦେଖିଥିବେ କିଛି ଲୋକ ଋତୁ ବଦଳିଲେ ଥଣ୍ଡା କାଶ ଜ୍ୱରରେ ପଡ଼ିଥାନ୍ତି। ଆଉ ଅନେକ ଲୋକ ଅଛନ୍ତି ଯାହାକି ବର୍ଷକୁ ବହୁତ କମ୍ ଅସୁସ୍ଥ ହୁଅନ୍ତି। ଏହାର ସବୁଠୁ ବଡ଼ କାରଣ ହେଲା ଇମ୍ୟୁନିଟି, ଯାହାକୁ ଆମେ ରୋଗ ପ୍ରତିରୋଧକ ଶକ୍ତି କହିଥାଉ। ଚାଲନ୍ତୁ ଆଜି ଆମର ଏହି ଭିଡ଼ିଓରେ 7ଟି ଏହି ସରଳ ଅଭ୍ୟାସ ଜାଣିବା, ଯାହାକି ଆମର ଇମ୍ୟୁନିଟି କ୍ଷମତାକୁ ବଢ଼ାଇବାରେ ସାହାଯ୍ୟ କରେ। ମୁଁ ନଗୁରୁ, ଆପଣ ଦେଖୁଛନ୍ତି 9 ଗୁରୁ ପାଠଶାଳା। ଏହି ଚ୍ୟାନେଲରେ ଆମେ ଆୟୁର୍ବେଦ, ସ୍ୱାସ୍ଥ୍ୟ ଓ ସୁସ୍ଥ ଜୀବନଶୈଳୀ ବିଷୟରେ ଆଲୋଚନା କରୁ। ଚାଲନ୍ତୁ ଆମେ 7ଟି ସରଳ ଉପାୟ ବିଷୟରେ ଚର୍ଚ୍ଚା କରିବା। ଆୟୁର୍ବେଦ ଓ ଆଧୁନିକ ସ୍ୱାସ୍ଥ୍ୟ ବିଜ୍ଞାନ କହେ, ଏ ଦୁଇଟି ଯାକ କହେ ଯେ ଖୁବ୍ ଶରୀର ପାଇଁ ବହୁତ ସ୍ୱାସ୍ଥ୍ୟକର। ତେଣୁ ଦିନକୁ 7-8 ଘଣ୍ଟା ଘୁମାଇବା ସବୁଠୁ ସ୍ୱାସ୍ଥ୍ୟକର ଅଟେ। ଦ୍ୱିତୀୟ ହେଲା ସବୁଜ ପନିପରିବା, ଫଳ, ଶସ୍ୟ ଓ ପର୍ଯ୍ୟାପ୍ତ ପାଣି ପିଇବା ଆମ ଶରୀର ପାଇଁ ଉପକାରୀ ଅଟେ। ଅଧିକାଂଶ ପ୍ରୋସେସ୍ଡ ଖାଦ୍ୟ ଏବଂ ତେଲିଆ ଖାଦ୍ୟ ଖାଇବା ଅନୁଚିତ ଅଟେ। ତୃତୀୟ ହେଲା ପ୍ରତ୍ୟେକ ଦିନ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ହାঁଟିବା ବା ସ୍ୱଳ୍ପ ବ୍ୟାୟାମ କରିବା ଶରୀର ପାଇଁ ବହୁତ ଉପକାରୀ ଅଟେ। ଚତୁର୍ଥ ହେଲା ଅତ୍ୟଧିକ ଚାପ ବା ଚିନ୍ତାଗ୍ରସ୍ତ ରହିବା। ତେଣୁ ପ୍ରତ୍ୟେକ ଦିନ ଧ୍ୟାନ, ପ୍ରାଣାୟାମ ବା ଶାନ୍ତ ଜାଗାରେ ବସନ୍ତୁ। ପଞ୍ଚମଟି ହେଲା ଆୟୁର୍ବେଦରେ ଖାଦ୍ୟ ଓ ଜୀବନଶୈଳୀ ଋତୁ ଅନୁସାରେ ପରିବର୍ତ୍ତନ କରିବା ଆବଶ୍ୟକ ଅଟେ। ଷଷ୍ଠ ହେଲା ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଶରୀରକୁ ସଠିକ ଭାବରେ କାମ କରିବା ପାଇଁ ପାଣି ନିହାତି ଆବଶ୍ୟକ। ସପ୍ତମ ହେଲା ଆୟୁର୍ବେଦ ଜୀବନଶୈଳୀ। ବନ୍ଧୁମାନେ, ଆୟୁର୍ବେଦ କେବଳ ଔଷଧ ନୁହେଁ, ଆୟୁର୍ବେଦ ଆମକୁ ଜୀବନଶୈଳୀ ଶିଖାଏ। ସମୟରେ ଶୋଇବା, ଖାଇବା ଏବଂ ବ୍ୟାୟାମ କରିବା, ଏସବୁ ଆୟୁର୍ବେଦିକ ଆମକୁ ବଞ୍ଚିବାର ସନ୍ତୁଳିତ ଶିଖାଇଥାଏ। ବନ୍ଧୁମାନେ, ଇମ୍ୟୁନିଟି ବଢ଼ାଇବା କୌଣସି ଯାଦୁ ନାହିଁ। ଇମ୍ୟୁନିଟି ବଢ଼ାଇବାକୁ ହେଲେ ସନ୍ତୁଳିତ ଖାଦ୍ୟ, ବ୍ୟାୟାମ ଏସବୁ କରିବା ଆବଶ୍ୟକ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ 9 ଗୁରୁ ପାଠଶାଳାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଖାଇବାର ପଦ୍ଧତି, ଶୋଇବାର ପଦ୍ଧତି ଏବଂ ପାଣି ପିଇବାର ପଦ୍ଧତି ଆୟୁର୍ବେଦିକ କ'ଣ କହେ। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।